ଗଛଟିଏ ଭଲ ବନ୍ଧୁଟିଏ, ଗଛଟିଏ ଭଲ ବନ୍ଧୁଟିଏ, ତାପରି ଆଉରେ ହବ କିଏ? ଖରା ବରଷାକୁ ଖାତିରି ନ କରି ଆମକୁ ସେ ଅମ୍ଳଜାନ ଦିଏ, ଆମକୁ ସେ ଅମ୍ଳଜାନ ଦିଏ। ଗଛଟିଏ ଭଲ ମାଟିଏ, ଗଛଟିଏ ଭଲ ମାଟିଏ, ତାପରି ଆଉ ଯେ ସ୍ନେହୀ କିଏ? ନାନା ଜାତି ଫଳ ଫୁଲ ପତ୍ର ସାଥେ ଇନ୍ଧନ ଆମକୁ ଦେଇଥାଏ, ଇନ୍ଧନ ଆମକୁ ଦେଇଥାଏ। ଗଛଟିଏ ଭଲ ଘରଟିଏ, ଗଛଟିଏ ଭଲ ଘରଟିଏ, ତାପରି ଛାୟାଟି ଦେବ କିଏ? କେତେ ପଶୁ ପକ୍ଷୀ ବାଟୋଇ ମାନଙ୍କୁ ସର୍ବଦା ଆଶ୍ରୟ ଦେଇଥାଏ, ସର୍ବଦା ଆଶ୍ରୟ ଦେଇଥାଏ। ଗଛଟିଏ ଭଲ ବୈଦ୍ୟଟିଏ, ଗଛଟିଏ ଭଲ ବୈଦ୍ୟଟିଏ, ତାପରି ସେବକ ଆଉ କିଏ? ଡାଳ ପତ୍ର ଫଳ ଚେର ମୂଳିକାରୁ ସର୍ବଦା ଔଷଧି ଦେଇଥାଏ, ସର୍ବଦା ଔଷଧି ଦେଇଥାଏ। ଆସ ଆମେ ଭଲ ବନ୍ଧୁ ହେବା, ଆସ ଆମେ ଭଲ ବନ୍ଧୁ ହେବା, ନିଜ ନାମେ ଗଛ ଲଗାଇବା। ସ୍ନେହ ମମତାର ମାଟି ଓ ଜଳରେ, ସ୍ନେହ ମମତାର ମାଟି ଓ ଜଳରେ, ସବୁଦିନେ ତାର ଯତ୍ନ ନେବା, ସବୁଦିନେ ତାର ଯତ୍ନ ନେବା।